ସକାଳେ ସକାଳେ କିଛି ମୁଁ ସିମେଇ କ୍ଷୀରି ବନେଇ ଦେଇଥିଲି, ସାଇଡ଼ରେ ବାସି ରୁଟି ବଦେଇକି ଖାଇ ଦେଇଥିଲି। ତାପରେ ଘରକୁ କିଛି ଆମର ମଙ୍କି ଆସିଥିଲେ, ଝିଅ ପାଖରେ ଅଛି ସେଥିପାଇଁ ଓଡ଼ିଆରେ ତା ନାଁ କହିନଥିଲି। ତ ମଙ୍କି ସହିତ ମୁଁ କେତେ ଗେଲ ହେଉଥିଲି। ମଙ୍କିକି ବାଦାମ ଦେଇ ତାକୁ ଖାଇବାକୁ ଦେଉଥିଲୁ। ତାପରେ ଟମି ତଳୁ ଥାଇକିନା ତାଙ୍କୁ ଦେଖି ଭୋକୁଥିଲା, କାହିଁକି ମୋ ଘରକୁ ଆସିଛ, ଯୋ ବାହାରିଛ ବୋଲି କହୁଥିଲା। ଛାତ ଉପରେ ବସି କେତେ ଲୋକ ଦେଖୁଥିଲେ, ସମସ୍ତେ ଭାବୁଥିଲେ ଏତେ ଦିନ ପରେ ଇଏ କ'ଣ ଆସିଥିଲା। ତ ଦିନରେ ଆଜି ଖାଇବାରେ ଦେଖନ୍ତୁ, ଡାଲମା ସହିତ କେତେ ପ୍ରକାର ଭଜା ହେଇଥିଲା। ସବୁଠୁ ବେଷ୍ଟ ଆଳୁ ବାଇଗଣ, ଲେମ୍ବୁ, କଞ୍ଚାଲଙ୍କା, ରସୁଣ, ପିଆଜ ଦଳା ହେଇଥିଲା। ଦିନର ଲଞ୍ଚଟା ଆଜି ଜମିଗଲା, କାହିଁକିନା ସମସ୍ତେ ମିଶିକି ପାଖରେ ବସି ଖିଆ ହେଇଥିଲା। ସଞ୍ଜବେଳେ ବାପା ଝିଅ ସହିତ ଗେଲ ହେଉଥିଲେ, ସାଇଡ଼ରେ ତାଙ୍କୁ ବରା ତରକାରୀ ଦେଇଥିଲି, କାହିଁକିନା ଘରେ ଆଜି ବରା ତରକାରୀ ବନା ହେଇଥିଲା। ତ ଚାହା ପିଉ ପିଉ ଝିଅ ସହିତ ଗେଲ ହେଉଥିଲେ, ଝିଅ ତାଙ୍କୁ ଦେଖି ଖିଲି ଖିଲି ହେଇ ହସୁଥିଲା। ରାତିରେ ଆଜି ମୁଁ ବନେଇ ଦେଇଥିଲି ରୁଟି, ସାଙ୍ଗକୁ ଆଜି ଦୋକାନରୁ ମଗା ହେଇଥିଲା ଅଣ୍ଡା ତଡ଼କା ଖିଆ ଯାଇଥିଲା।